ଦୃଢ଼ ମନୋବଳ ଆଉ ଇଚ୍ଛାଶକ୍ତି ଆଗରେ ହାର ମାନେ ପ୍ରତିଟି ବାଧା ବିଘ୍ନ। ସ୍ୱପ୍ନକୁ ସାକାର କରିବାର ନିଶା ଥରେ ଘାରିଲେ ସମସ୍ୟା ବାଧା ଓ ପ୍ରତିବନ୍ଧକ କେବଳ ଶବ୍ଦ ମାତ୍ର। ଯଦି ସ୍ୱପ୍ନକୁ ପୂରଣ କରିବାର ଜୁନୁନ୍ ଥିବ ତେବେ ଅସମ୍ଭବ ବି ସମ୍ଭାବନାର ସଞ୍ଚାର ସୃଷ୍ଟି କରିବ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ନୂଆ କିଛି କରିବାର ସ୍ୱପ୍ନ ଦେଖିଥିବା କଟକର ବହୁ ନମିତା ସାହୁ। ସମସ୍ୟା କି ଅସମ୍ଭବ ତାଙ୍କ ପଥ ହୁଡ଼ିବାକୁ ସାହସ କରିନାହିଁ, କାରଣ ଦିନ ରାତି ଏକ କରି ବିନା ଗୁରୁରେ ଜଣେ ଚିତ୍ରକାରର ପରିଚୟ ସୃଷ୍ଟି କରିପାରିଛନ୍ତି ନମିତା। ଆଦିବାସୀମାନଙ୍କ ଚଳନୀକୁ ନେଇ ତାଙ୍କର ସ୍ୱତନ୍ତ୍ର ଚିତ୍ରକଳା ଆଜି ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୋର କାହିଁକି ଆଦିବାସୀ ଆର୍ଟ ପାଇଁ ଭାରି ଇଣ୍ଟରେଷ୍ଟ, ସେଥିପାଇଁ ମୋର କହିପାରିବିନି ମୋର ପାଗଳପଣ କେମିତିଆ, ଏହାକୁ ମୁଁ ଶିଖିନି କାଠୁ, ନିଜ ମନରେ ନିଜ ସ୍ଥାନକୁ ଭାବିକି ନିଜ ସେ ଲୋକଙ୍କୁ ମୁଁ ଦେଖିଛି, ମିଶିଛି ତାଙ୍କ ସାଙ୍ଗରେ, ତାଙ୍କର ଜୀବନଶୈଳୀକୁ ଆଜି ମୁଁ ଏଇଟା ଉପସ୍ଥାପନ କରିଛି ମୋ ମନ ମୋ ତୁଳି ମାଧ୍ୟମରେ। ପ୍ରତିଦିନିଆ ଜୀବନର କେମିତି ସକାଳେ ତାଙ୍କ ଫାର୍ମିଂ କରନ୍ତି, କେମିତି ଦୁଧ ନେଇଯାଆନ୍ତି, କେମିତି କାଠ ତୋଳି କାଟି ଯାଆନ୍ତି, ସେମାନେ ଆସିଲେ ସନ୍ଧ୍ୟାରେ କେମିତି ତାଙ୍କର ଫଙ୍କସନ୍ କରନ୍ତି, ସେମିତି ତାଙ୍କର କେମିତି ଗୀତ ନାଚ କରିକି ତାଙ୍କର ସମୟ ଅତିବାହିତ କରନ୍ତି, ସେ ଆମ ଆଜକୁ ପ୍ରାୟ 7-8 ବର୍ଷ ହେବ ଚିତ୍ର ଆଙ୍କିବା ଆରମ୍ଭ କରିଛନ୍ତି ନମିତା। ଏଥିପାଇଁ ସେ କେବେ କୌଣସି ଗୁରୁଙ୍କ ସାହାଯ୍ୟ ଲୋଡ଼ିନାହାନ୍ତି। ବାସ୍ ପିଲାଟି ଦିନରୁ ଗୋଟିଏ ଅଭିଳାଷ ଥିଲା, ଆଦିବାସୀଙ୍କ ଚାଲିଚଳନୀକୁ ରଙ୍ଗର ତୁଳିରେ ଜୀବନ ଭରିଦେବା। ଘର କାନ୍ଥ ବାଡ଼ ଯେଉଁଠି ପାଉଥିଲେ ରଙ୍ଗ ତୁଳି ଧରି ଗାରେଇ ପକାଉଥିଲେ, ଆଉ ଆଜି ତାଙ୍କ ପ୍ରଚେଷ୍ଟା ସ୍ୱପ୍ନକୁ ଜୀବନ୍ୟାସ ଦେଇଛି। କଟକରେ ପ୍ରଦର୍ଶିତ ହେଉଥିବା ନୌବାଣିଜ୍ୟ ସଂଗ୍ରହାଳୟରେ ତାଙ୍କର 200ରୁ ଉର୍ଦ୍ଧ୍ୱ ଚିତ୍ରକଳା ପ୍ରଦର୍ଶିତ ହୋଇଛି, ଯାହା କେବଳ ଆଦିବାସୀଙ୍କ ଜୀବନଶୈଳୀ ଉପରେ ପର୍ଯ୍ୟବେସିତ। ଗୁରୁ ନଥାଇ ମଧ୍ୟ ନମିତା ଆଙ୍କିଥିବା ଚିତ୍ରକଳା ସମସ୍ତଙ୍କୁ ମୁଗ୍ଧ କରୁଛି। ସେ ଯେ ଆଉ ଜଣେ ଏକଲବ୍ୟଙ୍କ ଉଦାହରଣ ସୃଷ୍ଟି କରିଛନ୍ତି ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିବାରର ବହୁ ହିସାବରେ ସେ ପରିବାରର ଯାବତୀୟ କାର୍ଯ୍ୟ କରି ତା ଭିତରେ 200ରୁ ଉର୍ଦ୍ଧ୍ୱ ଏଇ ଯେଉଁ ଟ୍ରାଇବାଲ ଆର୍ଟ କରିଛନ୍ତି, ମୁଁ ତ ଏହାକୁ ପରଫେକ୍ଟ ଟ୍ରାଇବାଲ ଆର୍ଟ କହିବିନି, କାରଣ ଟ୍ରାଇବାଲ ଆର୍ଟର ରେଫରେନ୍ସରେ ଇଏ କ୍ରିଏଟିଭ୍ ଇନୋଭେଟିଭ୍ ପେଣ୍ଟିଂସ୍ କରିଛନ୍ତି। ଧନ୍ୟବାଦ ଦେବି, ଏଇ ଲାଇନ୍ରେ ସେ ପାଠ ପଢ଼ିକରି ସାର୍ଟିଫିକେଟ୍ ନ ପାଇପାରିଥାନ୍ତି, କିନ୍ତୁ ସେ ଯେତିକି ଦେଖିଛନ୍ତି, ଯେତିକି ଜାଣିଛନ୍ତି, ଯେତିକି ସେ ପ୍ରାକ୍ଟିସ୍ କରିଛନ୍ତି, ସେଇଟା ହିଁ ତାଙ୍କୁ ଆଜି ଏଇ ପ୍ରକାର ପରିସ୍ଥିତିରେ ଏଇ ପ୍ରକାର ଗୋଟିଏ ପ୍ରଦର୍ଶନ କରିବାରେ, ତାଙ୍କ ପ୍ରଦର୍ଶନର ଆୟୋଜନ କରିବା ପାଇଁ ତାଙ୍କୁ ଶକ୍ତି ସାମର୍ଥ୍ୟ ମଧ୍ୟ ଯୋଗେଇଛି। ତେବେ ଜଣେ ଗୃହିଣୀ ହୋଇ ମଧ୍ୟ ପିଲାଟି ଦିନରୁ ଦେଖିଥିବା ସ୍ୱପ୍ନକୁ ସାକାର କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ନମିତା। ଆଗକୁ ଏହିପରି ଚିତ୍ରକଳା କରି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନାମ କମାନ୍ତୁ ବୋଲି ସମସ୍ତଙ୍କ ଆଶା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।